आजादी के पहले जो खादी फॉर नेशन, आजादी के बाद खादी फॉर फैशन, अगर इसको हम बढ़ावा देते हैं तो वो भी गांव गरीब सामान्य व्यक्ति के आर्थिक जीवन में बदलाव लाने की ताकत रखता है। किंतु दुर्दिन रे ओडिया बुनाकार केबे दूर हेबा दुख देश पाळुछि बुनाकार दिवस आउ एरि भितरे सारा राज्य रु बुनाकार मानकर एमिति दुख दुर्दशार कहानी आसीछि जे आपनकु थरे भाबिबाकु बाध्य करिवो। कोटपाड रे बुनाकार को दुख कहिले न सरे। राज्य सरकार एई बुनाकार मानको पई आखि दृश्य योजना करिनांती। कोरोना काल रे आर्थिक समस्या रे थिबा एई बुनाकार मानको पई जदि किछि दरकार ता होछि आर्थिक पैकेज ओ बिक्री बटार सुविधा। जे आमर कलेक्टर सार सर्वे पई पठाइथिले ताई रे भी आज पर्यंत किछि आमर बिक्री बटा नाही कि किछि नाही कि स्टॉक हे करी कि काम भी पूरा बंद हेबा जाउ अछि। ट्रेनिंग तो दिहला आज को बर्षे तले किंतु एबे आमे ट्रेनिंग पाई कि बर्षे हला घरे बसछु। किछि ट्रेनिंग तरफ रु तंत दिहला नुआ तंत किंतु आधा दिआइछि आधा नाही। तंत तो दे देले किंतु सुता नाही किछि नाही बर्षे हला आमे बसछु। ए दृश्य होछि खोरदा जिला बेगुनिया एवं बोलगडर। महामारी कारणरु 2 वर्ष हेबो 500 रु अधिक बुणाकार परिवार हात बांधि बसछन्ति। कंचामाल अभाव, प्रस्तुति सामग्री बिक्री नथिबारु समस्या बढ़िछि। जीवन जीविका दुर्विषह होइ पड़िछि। आज्ञा सरकार सहायता किछि आमे 2 वर्ष भितर दीर्घ 2 वर्ष भितर आमे किछि पाइपारि नाहु कि किछि आर्थिक सहायता किछि सरकार आमको देइनाहन्ति। कारण सरकार गोटे पटे लॉकडाउन शटडाउन करुछन्ति किंतु ए प्रभाव बुणाकार उपरे निश्चिंत भाबरे पडुछि किंतु ना व्यापार हे पारुछि ना लुगा कंचा माल किछि किणि पारुछि। बुणाकार मागुणी नायक कहिछन्ति पूर्वरु विभिन्न डिजाइनर साड़ी अर्डर मिलिथिला, काम सरिबा बेले लॉकडाउन शटडाउन होइगला। अर्डर देथिबा व्यापारी आसी पारिले नाही, दुकान बजार बंद होइगला। बिक्री हेले सिना टंका मिलिबो, पूर्वरु जहाँ बिक्री होइथिला ସେଥିରେ ପରିବାର ଚଳିବା କଷ୍ଟକର। ଆମର ଯେଉଁ ବୁଣା ବୁଣି ହେଉଛି ମାଲଟା ଆମେ ସପ୍ଲାଏ କରିପାରୁନୁ କି ଆମକୁ ମଜୁରୀ କେହି ଦେଉନାହାନ୍ତି। ଆମେ ଆଉ ବର୍ତ୍ତମାନ ଇଆଡ଼େ ସିଆଡ଼େ ଯାଇକି ଇଏ କରୁଛୁ ଆଉ ଆମ ପିଲା ବି ଛୁଆ ସବୁ ବହୁତ ଅସୁବିଧାରେ ଚଢ଼ୁଛନ୍ତି। ଘୋଷଣା କରୁଛନ୍ତି ଆମେ ବି ପାଇପାରୁନାହୁଁ। ଘୋଷଣା କଲେ କିଛି ଲାଭ ନାହିଁ ଆମକୁ, ଆମ ପାଖରେ ପହଞ୍ଚିଲେ ସିନା ଆମେ ଯାହା ଉପକୃତ ହେବୁ। ଆମକୁ ଯଦି ସେତିକି ଘୋଷଣାଟା ଆମକୁ ସାହାଯ୍ୟ କରନ୍ତେ ଆମେ ବହୁତ ଖୁସି ହୁଅନ୍ତୁ, ଆମେ ବି ପିଲା ଖୁସିରେ ଟିକେ ଚଳନ୍ତେ। ବଲିଉଡ ଷ୍ଟାରଙ୍କ ପସନ୍ଦ ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ। ଏବେ ବି ଅନେକ ବୁଣାକାର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି। ସାଧାରଣ ବୁଣାକାରଙ୍କ ପାଖରେ ପହଞ୍ଚି ପାରୁନାହିଁ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା। ଠିକ୍ ଭାବରେ ମଜୁରୀ ମିଳୁନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ହସ୍ତତନ୍ତ ଦିବସ ବନାଇଲେ କ'ଣ ହେବ ଆଜ୍ଞା, ଆମେ ଦୁଃଖ କରିକରି ଦିନ ଯାଉଛି କିନ୍ତୁ ଆମର ଫଳ ପାଇପାରବାର ନାହିଁ। କେନ୍ତା ଦେଖୁଣ ଆଜ୍ଞା, ଛୁଆ ପିଲା ସମସ୍ତେ ଲାଗିକିରି କବାର କରୁଛୁ। ଏଇଟା ଆମେ କବାର କଲେ ସପ୍ତାହଟେ ଆମକୁ ଲାଗ୍ତା, ବୋଲେ ସେ ସୂତା ନାଇଁ ମିଳିବାର ଆଜ୍ଞା, 2 ଦିନ କାଳ ବସିକିରି କବାର କରମୁ। ଆମ ସେଦିନ 2 ଦିନକୁ ଆମେ ବସିକି ରହିବୁ, ସେନର ପଇସାଟା ଆମକୁ କିଏ ଦେବା, ଆର ଖାଇବାଟା କେନ ପାଇବୁ। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଣାକାର ଦିବସ ପାଳନ ଅବସରରେ ଟ୍ୱିଟ୍ କରି କହିଛନ୍ତି, ଭାରତର ଅଗଣିତ ବୁଣାକାରଙ୍କ ମଧ୍ୟରେ ବିବିଧତା ହେଉଛି ହସ୍ତତନ୍ତ। ମୋ ହସ୍ତତନ୍ତ ମୋ ଗର୍ବ ଭାବନାରେ ବୁଣାକାରମାନଙ୍କୁ ଉତ୍ସାହ ବଢ଼ାଇବା ହେଉଛି ଜାତୀୟ ବୁଣାକାର ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ। ସ୍ଥାନୀୟ ହସ୍ତତନ୍ତ ସାମଗ୍ରୀ ସମର୍ଥନ ପାଇଁ ସମସ୍ତେ ଆଗେଇ ଆସିବା ଦରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଭାରତର ଉନ୍ନତ ସଂସ୍କୃତି ଏବଂ ବହୁଦିନର ପରମ୍ପରାର ପ୍ରତୀକ ହେଉଛି ହସ୍ତତନ୍ତ। ହସ୍ତତନ୍ତରେ ନିର୍ମିତ ପୋଷାକ ପିନ୍ଧିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଧର୍ମେନ୍ଦ୍ର। ସେହି ବୁଣାକାରମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସମର୍ଥନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଇଁ ସହଯୋଗ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ଭଲ କରିପାରିବେ ସେଟା ବି ଆମେ ବ୍ୟବସ୍ଥା କରୁଛୁ। ବୁଣାକାର ଆମ ସମୃଦ୍ଧ ଚୟନ କଳାର ସଂରକ୍ଷକ, ଏହା ଆମ କଳା ସଂସ୍କୃତିର ପରିଚାୟକ, ସ୍ୱଦେଶୀ ଆନ୍ଦୋଳନର ମାର୍ଗଦର୍ଶକ। ଅପରପକ୍ଷେ ବୁଣାକାରଙ୍କ ବିକାଶ ପାଇଁ ଗଢ଼ାଯାଇଥିବା ସରକାରୀ ବିଭାଗ ନିଜ କର୍ତ୍ତବ୍ୟ ଭୁଲି ଯାଇଛନ୍ତି, ଯାହା ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ଏବେ ସମୟ ଆସିଛି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର। ଓଡ଼ିଶାରେ ଏମିତି ଜିଲ୍ଲା ନାହିଁ ଯେଉଁଠି ସ୍ୱତନ୍ତ୍ର ହସ୍ତ ଓ ବୟନ କଳାର ମଡେଲ ନାହିଁ। ଏହା ହୋଇପାରିବ ଆମ ଆର୍ଥିକ ବିକାଶର ଚାବିକାଠି, ମାତ୍ର ଏଥିପାଇଁ ସରକାରଙ୍କ ଆଗ୍ରହ ଦରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।